ଅପିଲିପି ସଂସ୍ଥା ବିରୁଦ୍ଧରେ ସାନଡେଙ୍ଗିଲେଲି ଗ୍ରାମଠାରେ ନିୟମଗିରି ଅଞ୍ଚଳବାସୀଙ୍କର ବୈଠକ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତର ସାନଡେଙ୍ଗିଲେଲି ଗ୍ରାମଠାରେ ନିୟମଗିରି ସୁରକ୍ଷା ସମିତିର ସଭାପତି ଶ୍ରୀ ଲଦସିକାଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ପାର୍ସାଲି ଓ ସୁନାଖଣ୍ଡି ପଞ୍ଚାୟତରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ, ଦଳିତ, ଆଦିବାସୀ ପରିବାରଙ୍କ ପାଇଁ ସରକାର ତରଫରୁ କାର୍ଯ୍ୟ କରୁଥିବା ଅପିଲିପି ସଂସ୍ଥା ତରଫରୁ ଏହି ଅଞ୍ଚଳରେ ରହିଆସୁଥିବା ଅନୁସୂଚିତ ଜନଜାତି ଲୋକମାନଙ୍କୁ ସମସ୍ତ ସୁବିଧା ମିଳିଆସୁଥିବା ବେଳେ ଅନୁସୂଚିତ ଜାତି ଲୋକମାନଙ୍କୁ ଏହି ସୁବିଧାରୁ ବଞ୍ଚିତ ହେବାକୁ ପଡ଼ୁଛି। ଏହାକୁ ନେଇ ତଳ ଦିନରେ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ମଧ୍ୟ ଦିଆଯାଇଥିଲା। ଯଦି ଅପିଲିପି ସମସ୍ତଙ୍କୁ ସମାନ ଭାବରେ ନ ଦେଖି ପାତର ଅନ୍ତର କରନ୍ତି, ତେବେ କାର୍ଯ୍ୟାଳୟରେ ତାଲା ପକାଇବା ସହିତ କିଛି ବି କାର୍ଯ୍ୟ କରିବାକୁ ଦେବୁ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଯୁବ ସଭାପତି ସମ୍ବୁରୁ ହୁଇକା, ଯୁବ ସମ୍ପାଦକ ଦାସୁରୁ କାଟରକା, ନିୟମଗିରିର କର୍ମୀ ଉପେନ୍ଦ୍ର ଦ୍ରାବିଡ଼ ସମେତ ଆଖପାଖ ଅଞ୍ଚଳବାସୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଅପିଲ ପି ଚାଲୁଛି ଗୋଟେ ଘର ପିଛା 5000। ହରିଜନ ଲୋକ ଚାଲୁନାହିଁ। ସେମାନେ ବେପାର ବାଣିଜ୍ୟ ଖାଇବା ଲୋକ। ଆମେ ସମସ୍ତେ ଲୋକ ତ ଦୁଇ ଜାତି ଲୋକ, ଗର୍ବୀ ଲୋକ, ଡଙ୍ଗରିଆ ଲୋକ। ସେ ଡଙ୍ଗରିଆ ଡମ, ଡଙ୍ଗରିଆ କନ୍ଦ, ସମସ୍ତେ ଚାଲୁ ବୋଲିକରି ଆମେ ଗୋଟେ ଥର ପାର୍ସଲ ଆମେ ବସିଥିଲୁ। ବସିକରି ଆମେ ନାଇଁ, ଏଠି ବସିଲେ ହେବ ନାହିଁ, ଆମେ କଲେକ୍ଟର ପାଖେ ଯାଇକରି ଆମେ ଦାବି ପତ୍ର ଦେବା, ଦୁଇ ଜାତିକୁ ଦୁଇ ସମାନ ଦିଅ ବୋଲିକରି ଯିବା ବୋଲିକରି ଗଲୁ। ଅପିଲ ପି କେମିତି ଆମେ ଆମର ନିୟମଗିରି ଅଞ୍ଚଳରେ କ'ଣ କ'ଣ ଦେଉଛି, ଡେଭଲପମେଣ୍ଟ କରୁଛି କି ନ କରୁଛି। ଡେଭଲପମେଣ୍ଟ କଲେ ତ ଠିକ୍, ଡେଭଲପମେଣ୍ଟ କଲେ ତ ସେମାନେ ହଟିଯିବ।